नमस्कार ओडिशा प्राइम बुलेटिन को स्वागत करुछे मु बापी खबर आरंभ करबा हेडलाइंस रु गंजाम पुलसरा ब्लॉक रे नाबालिका दुष्कर्म घटना को नै राजनीति जोरदार सेपटे मुख्यमंत्री को बीजेपी महिला मोर्चा रो चेतावनी 24 घंटा रे अभियुक्त गिरफ नहले घेरिबो नवीन निवास परिगुमा नुआगा ससाहांडी कॉलोनी पार रे अभावनीय घटना अटरु पड़ी 7 वर्षर नाबालिकार मृत्यु ए नै परिवार रे शोक छाया नुआपड़ा पावरतला गाँव में अभावनीय घटना गछरे दौड़ी दे प्रेमी जुगल का आत्महत्या विवाह पाई परिवार राजी न होबार आत्महत्या करथिबा सूचना संबलपुर नाकटी देवल रे तंत्र साधना पाई हत्याकांड बळिदेबा पाई निज स्त्री कुमारीला स्वामी अभियुक्त स्वामी को गिरफ्त करी कोर्ट चालन कला पुलिस मलकानगिरी कालीमेलें पुलिस माओवादी मध्य गुड़ विनिमय पुलिस गुड़ में 5 माओवादी निहत एवं भी कुंबिंग ऑपरेशन जोरदार एवं संपूर्ण खबर गंजाम जिला पुलसरा ब्लॉक रे घटी जाइथिबा नाबालिका दुष्कर्म मामला रे मुख्यमंत्री नवीन पटनायक को बीजेपी महिला मोर्चा चेतावनी दी 24 घंटा मध्य अभियुक्त को गिरफ्त करा नगले मुख्यमंत्री को कुशपुतलिका दाह करा जो बोली दल कहि आज वरिष्ठ बीजेपी नेत्री प्रभाती परिडा और लेखाश्री सामंत सिंह नेतृत्व में बीजेपी महिला मोर्चार एक टीम एमकेसीजी मेडिकल पीड़िता को भेटी पर प्रभाती परिडा कहते अभियुक्त को धरवाक नहीं पुलिस चापरे रही सूचना जगे जे ए नाबालिका दुष्कर्म मामला को 4 दिन बीती जाते आज पर्यंत पुलिस अभियुक्त मानक गिरफ करने को सक्षम होना आज राज्य शिशु सुरक्षा आयोग अध्यक्षा पीड़िता को भेटवा स्वास्थ्य अवस्था पचारि बुझी वर्तमान पीड़िता स्वास्थ्य अवस्था स्थिर था से कहते अंपक्ष घटना को गुरुतर सह नि दक्षिणांचल डीआईजी आशीष सिंह कहते से कहते अभियुक्त को तुरंत गिरफ्त करने एक स्वतंत्र टीम गठन कर बहुत मर्माहत एवं जितेबले मुझे सका 6टा शुणिली सांगे सांगे मुझे पीड़िता घर पहुँचली तो पुलसरा मेडिकल को नेबार व्यवस्था करी 10,000 टाँचा आर्थिक सहायता भी देली संध्या बेले मेडिकल भी पहुँचली डॉक्टरों सह भी आलोचना करी वर्तमान नाबालिका सुस्थ अच्छी मुझे आज डीआईजी एसपी कलेक्टर सह साक्षात करी जी जो मैंने कर कार्य सुप्रीमकोर्टर गाइडलाइन अनुसार सी निश्चित भाव फाँसी दंड हम गीतार पिता को भेटिल आमको एत दुख लगला तार निश्चित भाव छाती बेदारी हो जाए गोटे 8 वर्षर कुनी झी से तार भविष्य बोली कौन जानी ता सहित खेल खेल के दूर ये जो आम दुष्कर्म माने निश्चित भाव समाज भितर के जगह दबनी तेणु एत कथा मुझे प्रशासन सजग हूँ जे जो प्रकार दुष्कर्म सारा ओडिशा घटू ताद आगामी दिन में एमती घटव निश्चित समाज पर यह के सहसाध्य होना सरी ढेंकानाल प्रसिद्ध लक्ष्मी पूजा शेष दिन में भी हजार हजार भक्तों समागम देखा मिली ढेंकानाल रंग बेरंगर आलोकमाला सांगू चटपटी खाद्य और मीना बजार आनंद उठाई बुले आ लोके तेरे शेष दिन में किभली ढेंकानाल महाल एने पूजा मंडप बुले देखा सह भक्त सहित आलोचना करते आम ढेंकानाल प्रतिनिधि दीपक रंजन मिश्र ढेंकानाल गजलक्ष्मी सारा सहर चल चंचल पूरर पल्ली माँ लक्ष्मी पूजा पाँच ए परिप्रेक्षी आम पहुँचु लक्ष्मी बजार पूजा कमिटी निकट आम सहित अच्छा कमिटर सदस्य और किसी महिला भक्त चलतु सीधा साल आलोचना करें कौ भाव चलित बर्ष लक्ष्मी पूजा पालित कर कौन कहे चलित बर्ष लक्ष्मी पूजा कौन कह लक्ष्मी पूजा आम परंपरा ऐतिहासिक रूप रही 1947 मसीह आरंभ हो सुना मकुट चांदी मेढ़ परंपरा चली जहाँ कहते बहुत पुरतन यही अनुष्ठान आम सहित अच्छा किसी महिला भक्त चलत सीधा साल कौन कहे ढेका गजलक्ष्मी पूजा पर कौन कहे खास कर महिला मानक सुरक्षा कौन दे तो ढेकाना बासीदा तो ढेकाना लक्ष्मी पूजा सब स्थान निश्चिंत भाव भिन्न मुझे बहुत जगह लक्ष्मी पूजा बुली कि ढेकाना लक्ष्मी पूजा एथप भल लगे जो सब बजार मिसिकी आलोक सज्जित हुए कौन किसी डिस्टान्स भी ना सब गोटे लाइन रे आम पूजा बुलू तापेक्षा विभिन्न दोली आसर पड़ी था बहुत प्रकार खाद्य विभिन्न डिस्ट्रिक्ट सब आसी स्टेट्रु भी आसी खाद्यर पसरा मिली था बहुत उच्चकोटर साजसजा होता है पलिश्री मेला पड़े पलिश्री मेला बहुत जिनस घर उपकरण सब प्रकार सामग्री मिले कपड़ा भी मिले आज जो अच्छा भक्त सीधे साल आलोचना करा कौन कहे आप लक्ष्मी पूजा बुली देखते कौन कहे लक्ष्मी पूजा किभली लगुच लक्ष्मी पूजा अति उच्चकोटीर जहाँ को साजसजा बहुत सौंदर्यमय
ଢେଙ୍କାନାଳ ଲାଇଟ୍ ଲକ୍ଷ୍ମୀ ପୂଜାରେ ଓଢ଼ଣା ଭଳି ଘୋରେଇ ହୁଏ ଆଉ ଲକ୍ଷ୍ମୀ ପୂଜା ଏତେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯାଏ। ଆମେ ଭକ୍ତମାନଙ୍କୁ ସିଧାସଳଖ ବୁଝିଥିଲେ ଯେହେତୁ ଗୋଟେ ଲାଇନ୍ରେ ସବୁ ମୂର୍ତ୍ତି ଗୁଡ଼ିକ ମେଢ଼ ଗୁଡ଼ିକ ଅଛି, ତେଣୁକରି ଦର୍ଶକମାନେ ଭକ୍ତମାନେ ଦେଖିବାକୁ ଆଗ୍ରହ କରନ୍ତି। ଚଳିତ ବର୍ଷ ଢେଙ୍କାନାଳ ସହର 38 ପୂଜା ମଣ୍ଡପରେ ମା ଲକ୍ଷ୍ମୀ ପୂଜା ହେଉଥିଲେ। ସୁରକ୍ଷା ଦୃଷ୍ଟିରୁ ସହରରେ 18 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଢେଙ୍କାନାଳ ଦୀପକ ରଞ୍ଜନ ମିଶ୍ର, ହେଡ଼ଲାଇନ୍ସ ଓଡ଼ିଶା। ହକ୍ ପାଇଁ ଆଦିବାସୀଙ୍କ ଗର୍ଜନ। ଜିଲ୍ଲାର ଉପାନ୍ତ ଅଞ୍ଚଳ ବୈପାରୀଗୁଡ଼ା ବ୍ଲକ ହେଡ଼କ୍ୱାର୍ଟର ଆଦିବାସୀଙ୍କ ମେଳି ଆଦିବାସୀ ଜାଗରଣ ମଞ୍ଚର ଡାକରାରେ କୋରାପୁଟର ଜିଲ୍ଲାର ଗାଁଠାରୁ ପଞ୍ଚାୟତ ଏବଂ 14 ବ୍ଲକ ସମେତ ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲାର ଆଦିବାସୀମାନେ ଏକାଠି ହୋଇଥିଲେ। ଆଦିବାସୀଙ୍କ ପାରମ୍ପରିକ ନୃତ୍ୟରେ ବାହାରିଥିଲା ବିଶାଳ ଶୋଭାଯାତ୍ରା। ମୂଳ ଆଦିବାସୀଙ୍କ ହକ୍ ଛଡ଼ାଇ ନ ନେବା ଜାଗରଣ ମଞ୍ଚ ପକ୍ଷରୁ କରାଯାଇଥିଲା ସଚେତନତା ରାଲି। ଦଶଦବା ଦାବିକୁ ନେଇ ଗର୍ଜନ କରିଥିଲେ ଆଦିବାସୀ। ଆଦିବାସୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ବିକ୍ଷୋଭ କରିଥିଲେ ବୈପାରୀଗୁଡ଼ା ବ୍ଲକ ଗୋଷ୍ଠୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବି ପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଏବଂ ଆମର ଆଦିବାସୀ ସଂସ୍କୃତି ପରମ୍ପରା କେମିତି ଆମେ ବଞ୍ଚାଇ ରଖିବୁ, ସାର୍ଟିଫିକେଟ୍ କରିକି ସେମାନେ ଚାକିରି ମଧ୍ୟ କରୁଛନ୍ତି ଏବଂ ରାଜନୀତି ମଧ୍ୟ କରୁଛନ୍ତି, ଯାହାଫଳରେ ଆମ ସରକାର ଯେଉଁ ଅଧିକାରଟା ଆମକୁ ଦେଇଥିଲେ ସେ ଅଧିକ ସେମାନେ ଛଡ଼ାଇ ସାର୍। ଯେଉଁ ଆଦିବାସୀମାନଙ୍କର ମାନ୍ୟତା ପାଇବା କଥା ସେଇଟା ମାନେ ଆଦିବାସୀମାନଙ୍କର ଠିକ୍ ପରିମାଣରେ ପାଉନାହାନ୍ତି, ଯାହାଫଳରେ କି ଆଜି ବୈପାରିଗୁଡ଼ା ବ୍ଲକରେ ଯେଉଁ ଆଦିବାସୀ ସମାଜ ଆଜି କୋରାପୁଟ ଜିଲ୍ଲାର ସମସ୍ତେ ପଦା ଭତ୍ରା ଭୂମିଆ ପେଟିଆ ସୌରା ଏଇ ପ୍ରକାର 12 ପ୍ରକାର ଜାତି ଆଦିବାସୀମାନଙ୍କ ଭିତରେ ଯେଉଁ ଆମର ଦାବି ରହିଛି, ଯେଉଁ ଦାବି କି ପ୍ରକୃତରେ ଯେଉଁ ପାଇବା କଥା ସେ ହକ୍ ପାଇପାରୁନଥିବ ବୋଲିକି ଆଜି ଗୋଟେ ସମାବେଶ ନେଇକି ଆଜି ଧାରଣା କରୁଛୁ। ଆଜି ବୈପାରିଗୁଡ଼ା ବ୍ଲକର ଆଦିବାସୀ ଜାଗରଣ ମହାସଂଘର ତରଫରୁ ଗୋଟେ ଦିଆଯାଇଛି ଗୋଟେ ମାନପତ୍ର। ଏଇ ମାନପତ୍ର ଓଡ଼ିଶାର ରାଜ୍ୟପାଳଙ୍କ ପାଇଁ ଉଦ୍ଦିଷ୍ଟ, ଆଦିବାସୀମାନଙ୍କର ଉନ୍ନତି, ତା ଛଡ଼ା ବିଭିନ୍ନ ପ୍ରକାର ଅସୁବିଧା ଯାହା ଆଦିବାସୀ ଯୁବକ ଯୁବତୀମାନଙ୍କର ଅଛି ତାଙ୍କୁ ଚିହ୍ନଟ କରାଯାଇ ତାଙ୍କୁ ବ୍ୟାଙ୍କ ଋଣ ପ୍ରଦାନ କରିବା, ବ୍ୟବସାୟିକ ଋଣ ଦେବା। କିଛିଦିନ ଆଗରୁ ଛତିଶଗଡ଼ର ଦାନ୍ତିବଡ଼ାଠାରେ ଖବର ସଂଗ୍ରହ କରିବାକୁ ଯାଇଥିବା ବଲାଙ୍ଗୀରର ପୁଅ ତଥା ଦୂରଦର୍ଶନର କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ମାଓବାଦୀଙ୍କ ଗୁଳିରେ ଜୀବନ ଯାଇଥିଲା। ଏହି ଘଟଣା ପରେ ସାରା ଭାରତରେ ଗଣମାଧ୍ୟମର ସୁରକ୍ଷା ନେଇ ସୃଷ୍ଟି ହୋଇଥିଲା ପ୍ରଶ୍ନବାଚୀ ଓ ମାଓବାଦୀଙ୍କ ଦୋମୁଆ ନୀତିକୁ ମଧ୍ୟ ପଦାରେ ପକାଇଥିଲା ଏହି ଘଟଣା। କିନ୍ତୁ ପରେ ମାଓବାଦୀମାନେ ଜାଗା ଜାଗାରେ ପୋଷ୍ଟର ଲଗାଇ ଅଚ୍ୟୁତାନନ୍ଦଙ୍କ ପରିବାରକୁ ଫୋନ୍ କଲ୍ ଓ ମେସେଜ୍ ମାଧ୍ୟମରେ ନିଜର ଭୁଲ ହୋଇଛି ବୋଲି ସ୍ୱୀକାର କରିଥିଲେ। ମାତ୍ର ପ୍ରଥମେ ହତ୍ୟା କରି ପରେ ଭୁଲ ମାଗିବା କେତେଦୂର ଯୁକ୍ତିଯୁକ୍ତ ବୋଲି ଓଲଟା ପ୍ରଶ୍ନ କରିଛନ୍ତି ଅଚ୍ୟୁତାନନ୍ଦଙ୍କ ପରିବାର। ଏହି ବିଷୟରେ ପୁଙ୍ଖାନୁପୁଙ୍ଖା ଖବର ନେବା ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ ଅଚ୍ୟୁତାନନ୍ଦଙ୍କ ନିଜ ଗାଁ ଘୋଷୁରାମୁଣ୍ଡାକୁ। ସେଠି ଆମ ପ୍ରତିନିଧି ଧର୍ମେନ୍ଦ୍ର କୁମାର ରଥ ତାଙ୍କ ପରିବାରକୁ ଭେଟି ଘଟଣାର ପରବର୍ତ୍ତୀ ଖବରକୁ ଜାଣିବାକୁ ଚେଷ୍ଟା କରିଥିଲେ। ଦୂରଦର୍ଶନ କ୍ୟାମେରା ପର୍ସନ ଅଚ୍ୟୁତାନନ୍ଦ ସାହୁଙ୍କ ହତ୍ୟା ପରେ କିଛି ଦିନ ପରେ ଭୁଲ ମାଗିଛନ୍ତି ମାଓବାଦୀ, କିନ୍ତୁ ସେହି ଭୁଲ କେତେ ଦୂର ଯୁକ୍ତିଯୁକ୍ତ? ବର୍ତ୍ତମାନ ଅଚ୍ୟୁତାନନ୍ଦଙ୍କ ଧର୍ମପତ୍ନୀ ଆମ ସହିତ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଆମେ ପଚାରି ବୁଝିବା ଘଟଣା ଆଉ ଦୁର୍ଘଟଣା ପର ବିଷୟରେ। ହଁ ମ୍ୟାଡମ୍, ଆପଣ ପରିଚୟ ଟିକେ ଦେବେ? ଏଇଟା ତ ଠିକ୍ ସେମାନେ ତାଙ୍କର କହିଛନ୍ତି ଭୁଲ ମାଗିଛନ୍ତି, କିନ୍ତୁ ଏଇଟା ବି ଗୋଟେ କଥା କି ସେ କେମିତି ଜାଣିପାରିଲେନି, ଯେହେତୁ ତାଙ୍କ ପାଖରେ ଆଇଡେଣ୍ଟି କାର୍ଡ ଥିଲା, କ୍ୟାମେରା ଥିଲା, ସେ କାହିଁକି ଯାହାର ଦୋଷ ନାହିଁ ଦୋଷହୀନ ବ୍ୟକ୍ତିମାନଙ୍କୁ ସେ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଯିଏ ହେଲେ ବି ସେ ମଣିଷ। କାର୍ଯ୍ୟକ୍ରମଟା ଠିକ୍ ସୁଚାରୁ ରୂପେ ପଡ଼ିଥିଲା, ମାନେ ସେ ଜଣେ ଏକ୍ସ ଆର୍ମି ମ୍ୟାନ୍ ବି ଥିଲା, ଏନ୍ତା ଗୁଳି ବାଜିକି ପରବର୍ତ୍ତୀ ସମୟରେ ତାକୁ ସେ ଚାକିରିରୁ VRS ନେଇକି ପୁଣି ବିଭିନ୍ନ ସର୍ଭିସରେ ବି ଯୋଗ ଦେଇଥିଲା, ଆଉ ଶେଷରେ ଯାଇକି ମାନେ କ୍ୟାମେରାମ୍ୟାନ୍ ଭାବରେ DD ନ୍ୟୁଜ୍ ଚ୍ୟାନେଲରେ କାମ କରିଛି। ବହୁତ ହାର୍ଡସିପ୍ରେ ସେ ପାଠ ପଢ଼ିଛି, ନିଜକୁ ମାନେ ଏଷ୍ଟାବ୍ଲିଶ କରିଥିଲା। ସେ ଘଟିଗଲା ତ ଦୁର୍ଘଟଣା ଘଟିଗଲା, ସେ ବିଷୟରେ କାଁ କରମେ? ପୁଅଟା ମୁଁ ଆସିଥିଲା, ଆମର 10-12 ମିଡ଼ିଆ ସବୁ ସେ ଦେଖୁଥିଲା, ତାର ଉପରେ ନିର୍ଭର ଆମର ଥିଲା, ଆଉ ଆମେ ତାର ବହୁତ କଷ୍ଟରେ ଆମେ ହେତେ ପଇସା ବାଲା କି ହେତେ ପଢ଼ାବାର ବାଲା ନେ କହି ଶେଷ ରହିକରି ତାହାକେ ପାଠ ପଢ଼ାବାରଟା ଟ୍ରେନିଂ ସବୁଟା। ସ୍ଥାନୀୟ ବଲାଙ୍ଗୀର ଟାଉନ ହଲ୍ଠାରେ ଉପଖଣ୍ଡ ସ୍ତରୀୟ ଲୋକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲାପାଳ ଅରବିନ୍ଦ ଡାକୁଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର SP ଯୋଗ ଦେଇଥିଲେ। ଲୋକ ଉତ୍ସବରେ ଅଞ୍ଚଳର ଲୋକ ସଂସ୍କୃତି, ଲୋକନାଟ, ଲୋକକଳା ଆଦିର ପୁନରୁଦ୍ଧାର ନିମନ୍ତେ ଅନୁଷ୍ଠିତ ହୋଇଥିବା ଏହି ମଞ୍ଚାସୀନ ଅତିଥିମାନେ ମତ ପ୍ରକାଶ କରିଥିଲେ।
ବାଙ୍କୀ ରାଜ୍ୟ ବିଜେପିର ଡାକରାକ୍ରମେ ଆଜି ବାଙ୍କୀ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ନିଯୁକ୍ତି ସୂଚନା କେନ୍ଦ୍ରଠାରେ ପ୍ରତିବାଦ ସଭା ସହ ତାଲ ପକାଇବାକୁ ପ୍ରୟାସ କରୁଥିବା ବେଳେ ପୋଲିସ ଅଟକାଇଥିଲା। ପୋଲିସର ଶହଶହ ଯୁବମୋର୍ଚ୍ଚା କର୍ମୀମାନଙ୍କ ଉପରେ ଠେଲାପେଲା ହୋଇଥିଲା। ଯୁବମୋର୍ଚ୍ଚା କର୍ମୀମାନେ ନବୀନ ସରକାରଙ୍କୁ କଠୋର ସମାଲୋଚନା କରିଥିଲେ। ଦୀପାବଳି ପୂର୍ବରୁ ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। ବେଆଇନ ବାଣ କାରଖାନା ଉପରେ କମିଶନରେଟ୍ ପୋଲିସ ଚଢ଼ାଉ କରୁଛି। କଟକ ଜିଲ୍ଲା ଜଗତପୁରସ୍ଥିତ ତ୍ରିଲୋଚନପୁର ଗାଁରେ ଆଜି ବେଆଇନ ବାଣ କାରଖାନା ଉପରେ ଚଢ଼ାଉ କରିଛି ପୋଲିସ। ପୁରା ଗାଁକୁ ସିଲ୍ କରି ପୋଲିସ ଯାଞ୍ଚ କରିଛି। ଗାଁରେ ଏକାଧିକ ବାଣ କାରଖାନା ରହିଛି। ଏସବୁ ବେଆଇନ ଭାବେ ଚାଲୁଥିବା ଜଣାପଡ଼ିଥିଲା। ଖବର ଲେଖାଯିବା ସୁଦ୍ଧା ଗାଁରୁ 11 ଟ୍ରାକ୍ଟର ଭର୍ତ୍ତି ବାଣ ଜବତ କରାଯାଇଛି। ଏହାସହ ବାଣ ପ୍ରସ୍ତୁତକାରୀ ଯନ୍ତ୍ରାଂଶ ମଧ୍ୟ ଜବତ ହୋଇଛି। ପୋଲିସର କାର୍ଯ୍ୟାନୁଷ୍ଠାନ ବେଳେ ଗାଁରେ ଚାପ ଉତ୍ତେଜନା ଦେଖାଦେଇଥିଲା। କଟକ ଜିଲ୍ଲା ନିଶ୍ଚିନ୍ତକୁଲ ବ୍ଲକ ଅସୁରେଶ୍ୱରଠାରେ ଗତକାଲି ରାତିରେ ମା' ଗଜଲକ୍ଷ୍ମୀ ନୃସିଂହ ରମାଭିଷେକ ହରପର୍ବତୀଙ୍କ ମୃଣ୍ମୟ ମୂର୍ତ୍ତି ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅସୁରେଶ୍ୱରଠାରେ କୁମାର ପୂର୍ଣ୍ଣିମାଠାରୁ 10 ଦିନ ବ୍ୟାପି ହୋଇଥିବା ଏହି ଯାତ୍ରା ଗତକାଲି ଧୁମ୍ଧାମ୍ରେ ବିଗ୍ରହମାନଙ୍କ ଭସାଣି ଉତ୍ସବ ପାଳନ କରାଯାଇଛି। ଏଠାରେ ହୋଇଥିବା 10 ମେଢ଼କୁ ବିଭିନ୍ନ ସ୍ଥାନରୁ ପ୍ରସେସନ କରି ଦଧିବାମନ ଜୀଉଙ୍କର ଚନ୍ଦନ ପୋଖରୀକୁ ଆସିଥିଲେ ଏବଂ ସେଠାରେ ସବୁ ମୂର୍ତ୍ତିମାନଙ୍କୁ ପୂଜାର୍ଚ୍ଚନା ପରେ କେନ୍ଦ୍ରାପଡ଼ା କେନାଲରେ ବିସର୍ଜନ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ନିଶ୍ଚିନ୍ତକୁଲ ପୋଲିସ ମୃତ ଆଣିଥିବା ବେଳେ ଅସୁରେଶ୍ୱର ବଜାର କମିଟିର ସଦସ୍ୟମାନେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଜୋକଲଣ୍ଡି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକମାନଙ୍କ ମନମୁଖୀ କାର୍ଯ୍ୟ। ଅପରାହ୍ନ 3 ବନ୍ଦ କରୁଛନ୍ତି ବିଦ୍ୟାଳୟ। ରାଜ୍ୟ ସରକାର ଶିକ୍ଷା ବାବଦରେ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ତାହା କେତେଦୂର କାର୍ଯ୍ୟକାରୀ ହେଉଛି ତାହା ଏହି ସ୍କୁଲକୁ ଦେଖିଲେ ସ୍ପଷ୍ଟ କରିହେବ। ଉନ୍ନତମାନର ଶିକ୍ଷା ଏବଂ ତଳେ ବସିବାକୁ ନା, ସଭିଏଁ ପଢ଼ନ୍ତୁ ଯେଉଁ ନାରା ଦେଇ ଚାଲିଛନ୍ତି ସରକାର, ତାର ଜ୍ୱଳନ୍ତ ଉଦାହରଣ ହେଉଛି ଏହି ବିଦ୍ୟାଳୟ। ବହୁଳ ଆଦିବାସୀ ଅଞ୍ଚଳରେ ଶିକ୍ଷା ପାଇଁ ଅନେକ ଯୋଜନା କରୁଛନ୍ତି ସରକାର, ହେଲେ ଯୋଜନାରେ ହିଁ ସୀମିତ। ଗ୍ରାମବାସୀଙ୍କ କହିବା ମୁତାବକ ଏହି ସ୍କୁଲରେ ଶିକ୍ଷକମାନେ କେବେ ମଧ୍ୟ ଠିକ୍ ସମୟରେ ଖୋଲୁନାହାନ୍ତି ଓ ସମୟ ଅନୁସାରେ ବନ୍ଦ କରୁନାହାନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର CRCMକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେଭଳି ଅଭିଯୋଗ ଆସିନଥିଲା ଯାହା ମୁଁ ଆପଣମାନଙ୍କୁ ଆମେ ଶୁଣୁଛୁ। ତ ଯଦି କଥାଟା ସତ ହେଇଥିବ ତା'ର ତଦନ୍ତ କରାଯିବ ଏବଂ ଦୃଢ଼ ପଦକ୍ଷେପ ନିଆଯିବ। ସେ ବିଷୟରେ ମୋ ପାଖକୁ କିଛି ଆସିନଥିଲା ପର୍ଯ୍ୟନ୍ତ, ତେଣୁ ମୁଁ ଯାହା ଶୁଣୁଛି ଯଦି ଆପଣଙ୍କ କହିବା ଅନୁସାରେ ଯଦି କଥାଟା ସତ ହେଇଥାଏ ତାହେଲେ ନିଶ୍ଚିତ ଭାବରେ ତାର ତଦନ୍ତ କରାଯିବ, ଇନକ୍ୱାରି କରାଯିବ, ତା'ର ନାଇଁ ସାର୍ ମୁଁ ଜଲ୍ଦି ବନ୍ଦ କରିନି ସାର୍। କାଲି ବିଡ଼ିଓ ଯେଉଁ ପ୍ରୋଗ୍ରାମ୍ ଥିଲା ଆମର ଯେଉଁ ସର୍ଭେ ପାଇଁ ତିତିଲି, ସେଟା କ'ଣ ସାଇନ୍ କରିବାକୁ କହିଲି ତ ମୁଁ 3:32 କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ସୁନାବେଣ୍ଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୈଷମ ମଣ୍ଡଳୀ ନିକଟରେ ଭାରସ୍ୟ ମୁହଁରେ ରାସ୍ତା କଡ଼କୁ ଖସି ପଡ଼ିଛି ଟ୍ରାକ୍ଟର। ଫଳରେ ଘଟଣାସ୍ଥଳରେ ଟ୍ରାକ୍ଟର ଚାଳକଙ୍କର ମୃତ୍ୟୁ ହୋଇଛି। ଟ୍ରାକ୍ଟର ଚାଳକ ଜଣକ ବଡ଼ସିଆଡ଼ିମାଳର କୁସୁନ ମୁଣ୍ଡାଙ୍କ ପୁଅ ସାନଙ୍ଗୀ ମୁଣ୍ଡା ବୋଲି ଜଣାପଡ଼ିଛି। ଖବର ଅନୁଯାୟୀ ଟ୍ରାକ୍ଟରଟି ବୈଷମଣ୍ଡଳୀ ଗ୍ରାମର ବିଜୟ ମହାନ୍ତିଙ୍କର ବୋଲି ଜଣାପଡ଼ିଛି। ରବିବାର ଦିନ ସକାଳ ସମୟରେ ଉକ୍ତ ଗ୍ରାମର ଚୈତନ୍ୟ ମହାନ୍ତଙ୍କ ଠାକୁରପଡ଼ା ଗ୍ରାମ ନିକଟସ୍ଥ ରେମାଳ ସାହି ନିକଟରେ ଥିବା ବିଲରୁ ଘରକୁ ଧାନ ଆଣିବା ପାଇଁ ଯାଇଥିଲେ। ସେଠାରୁ ଗୋଟିଏ ଥର ଧାନ ବୋଝେଇ କରି ଆଣି ଚୈତନ୍ୟଙ୍କ ବୈଷମଣ୍ଡଳୀ ଘରେ ଖାଲି କରି ପୁଣି ଆଉଥରେ ବୋଝେଇ କରିବା ପାଇଁ ଯାଉଥିବା ସମୟରେ ଅଧା ରାସ୍ତାରେ କୌଣସି କାରଣରୁ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିଲା। ଫଳରେ ଟ୍ରାକ୍ଟରରେ ଚାପି ହୋଇ ଚାଳକର ମୃତ୍ୟୁ ଘଟିଥିଲା। ଘଟଣାରେ ଖବର ପାଇ ହରିଚନ୍ଦନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟର ସହ ମୃତ ଶବକୁ ଜବତ କରି ନିଜ ଅକ୍ତିଆରକୁ ନେବା ସହ ଶବଟିକୁ ବ୍ୟବଚ୍ଛେଦ ନିମନ୍ତେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ବେଣୀପୁର ଟିକିଲ ମଠଠାରେ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ସମସ୍ୟା ନେଇ ଭାରତୀୟ ଜନତା ପାର୍ଟି ଆଗାମୀ 8 ଡେରାବିଶ ବ୍ଲକ ଘେରାଉ କରାଯିବାର ବ୍ୟବସ୍ଥା କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯାଉଛି ବିଜେପି। ବିଭିନ୍ନ ଦୁର୍ନୀତି, ପିସି କାରବାର, ରାସନ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା ପ୍ରଦାନ ଏଭଳି ଅନେକ ଦାବି ନେଇ ଆଗାମୀ 8 ବ୍ଲକ ଘେରିବ ବିଜେପି। ଏଠି ଆଜି ଏକ ପ୍ରସ୍ତୁତି ବୈଠକ ଥିଲା ଆନ୍ଦୋଳନ ପାଇଁ। ଆସନ୍ତା 8 ଡେରାବିଶ ବ୍ଲକରେ ଏକ ବ୍ୟାପକ ଧରଣର ବିକ୍ଷୋଭ କାର୍ଯ୍ୟକ୍ରମ ଦଳ ରଖିଛି ଭାରତୀୟ ଜନତା ପାର୍ଟି। ତା ପାଇଁ ଏକ ଯୋଜନା ଏଠି ପ୍ରସ୍ତୁତ କରାଯାଉଥିଲା। ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର 8 ଦିନ ବ୍ଲକ ଘେରାଉ ହେବ। ବ୍ଲକ ଘେରାଉର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ PC ଚାଲିଛି, ଭତ୍ତା, ରୋଡ଼ ଏବଂ ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏସବୁ ଜିନିଷକୁ ରୋକିବା ପାଇଁ ଆଉ ଆମ ତରଫରୁ ଭାରତୀୟ ଜନତା ପାର୍ଟି ତରଫରୁ ଏସବୁ ଜିନିଷ ଚାଲିବ। ବଣେଇ ଉପଖଣ୍ଡ ଲହୁଣୀପଡ଼ାର ସ୍ପୋର୍ଟସ ଆସୋସିଏସନର 25 ବାର୍ଷିକ ଉପଲକ୍ଷେ ସିଲଭର ଜୁବୁଲି ପାଳନ କରାଯାଇ ଅନ୍ତରାଜ୍ୟ ଫୁଟବଲ ମ୍ୟାଚ୍ ଉଦ୍ଘାଟିତ ହୋଇଯାଇଛି। ତେବେ ଏଥିରେ ରାଜ୍ୟର ସମୁଦାୟ 16 ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ରେ କେ ବଲାଙ୍ଗ ଦଳ ବରଗଡ଼ ଦଳକୁ 1-0 ଗୋଲ୍ରେ ବିଜୟ ହୋଇ 50,000 ଟଙ୍କା ପୁରସ୍କୃତ ହୋଇଥିବା ବେଳେ ରନର୍ସ ଅପ୍ ଭାବେ 40,000 ଟଙ୍କା ପୁରସ୍କୃତ ହୋଇଥିଲା। ତେବେ ଏଥିରେ ଶହଶହ ଖେଳପ୍ରେମୀ ଯୋଗଦେଇ ଖେଳର ମଜା ଉଠାଇଥିବାର ଦେଖିବାକୁ ମିଳିଥିଲା।
ହେଡ୍‌ଲାଇନ୍ସ ଓଡ଼ିଶାର ମହାପ୍ରଭାବ ଖବର ପ୍ରସାରଣ ପରେ ଆକ୍ସନ୍ ମୁଡ଼ରେ ଜିଲ୍ଲା ପ୍ରଶାସନ ଗତ କିଛିଦିନ ତଳେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମେ ହିଁ ପ୍ରଥମେ ପ୍ରଶ୍ନ ଉଠାଇଥିଲୁ। ଓଡ଼ିଶାର ସ୍ୱଚ୍ଛ ଭାରତ ଅଭିଯାନର ଡିଣ୍ଡିମୁ ପିଟୁଥିବା ସରକାରୀ ବିଫଳତାର ନଗ୍ନ ନମୁନା ଦେଖିବାକୁ ମିଳିଥିଲା ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟରେ। ଶିଶୁ ଏବଂ ଗର୍ଭବତୀ ମହିଳାମାନଙ୍କ ସ୍ୱଚ୍ଛତା ଏବଂ ସ୍ୱଚ୍ଛତାର ଦାୟିତ୍ୱ ନେଇଥିବା ସମ୍ମାନିତ ଶିଶୁ ବିକାଶ ପ୍ରକଳ୍ପର ଶହ ଶହ ମହିଳା କାର୍ଯ୍ୟକର୍ତ୍ତା ନିଜର ସ୍ୱଚ୍ଛତା ଓ ସ୍ୱାଭିମାନ ସ୍ୱାସ୍ଥ୍ୟ ନେଇ ଅସହାୟ ପଡ଼ିଛନ୍ତି। ମହାକାଳପଡ଼ା ବ୍ଲକରେ ଶତାଧିକ ମହିଳା ଅଙ୍ଗନବାଡ଼ି କର୍ମୀ, ସହାୟିକା, ସୁପରଭାଇଜର ଏବଂ ସିଡିପିଓ କାର୍ଯ୍ୟରତ ଥିବା ବିଭାଗ ପାଇଁ ନିଜସ୍ୱ ଅଫିସ୍ ଗୃହ ନଥିଲା ବେଳେ ଆଦୌ ଶୌଚାଳୟ ନଥିବା କାରଣରୁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗର୍ଭବତୀ ମହିଳା ଶିଶୁମାନଙ୍କ ସ୍ୱାସ୍ଥ୍ୟ ସ୍ୱଚ୍ଛତା ପ୍ରତି ଉତ୍ସର୍ଗୀକୃତ କର୍ମଜୀବୀ ମହିଳାମାନେ ଅପରିଷ୍କାର ସ୍ଥାନରେ ଖୋଲାରେ ପରିସ୍ରା କରିବାକୁ ବାଧ୍ୟ ହେବା ସହ ଜଣକ ପରେ ଜଣେ ସଂକ୍ରମଣର ଶିକାର ହୋଇ ମେଡିକାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଥିଲା। ଏନେଇ ସିଡିପିଓ ମନୋରମା ସ୍ୱାଇଁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ପ୍ରକାଶ କରାଯାଇଥିଲା। ପରେ ଏନେଇ ହେଡ୍‌ଲାଇନ୍ସ ଓଡ଼ିଶାରେ ଖବର ପ୍ରସାରଣ ପରେ ଆକ୍ସନ୍ ମୁଡ଼କୁ ଆସି ଶୌଚାଳୟ ନିର୍ମାଣ କରାଯାଇଥିବା ଦେଖିବାକୁ ମିଳିଛି। ଅଫିସ୍କୁ ବାରମ୍ବାର ଆସେ, ଦେଖିଲି ଯେ ଏମାନେ ତ ସବୁ ଲେଡ଼ିଜ୍, ତାଙ୍କର କୌଣସି ଟଏଲେଟ୍ ନଥିଲା। ଆଉ ଏଇ ଓଡ଼ିଶା ହେଡ଼୍ଲାଇନ୍ର ଉଦ୍ୟମରେ ଗୋଟେ ଶୌଚାଳୟ ହୋଇପାରିଛି, ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ବି ଦେଉଛି। ମୁଁ ସୁମନ୍ତ ମିଶ୍ର, ସି ଡି ପି ଅଫିସର ଜଣେ କର୍ମଚାରୀ। ଆଜି ଯେଉଁ ଆମେ ହେଡ଼୍ଲାଇନ୍ସ ଓଡ଼ିଶାରେ ପ୍ରଥମେ ଯେଉଁ ଏବେ ଯେଉଁ ଟଏଲେଟ୍ଟା ହୋଇଛି ସେଇଟା କେମିତି ବି ସେଟିକୁ ନାଇଁ, ଆମର ତ ଏଠି ଟଏଲେଟ୍ ନଥିଲା, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ, ଯେହେତୁ ଏଇଟା ଗୋଟେ ଲେଡ଼ିଜ୍ ଅଫିସ୍। ଆଉ ହେଡ଼୍ଲାଇନ୍ ଓଡ଼ିଶାକୁ ବହୁତ ବହୁତ ଧନ୍ୟବାଦ, ଯିଏକି ଆମର ଅଫିସ୍ର ଏଇ ସମସ୍ୟାର ସମାଧାନ କରିଛନ୍ତି, ଯିଏକି ସି ଡି ପି ମ୍ୟାଡ଼ାମ୍ ବି ତାଙ୍କୁ କହିଥିଲେ, ତାଙ୍କୁ କହିବା ପରେ ତତ୍କ୍ଷଣାତ୍ ଏସବୁ ସମସ୍ୟାର ସମାଧାନ କରିଛନ୍ତି, ସେଥିପାଇଁ ହେଡ଼୍ଲାଇନ୍ ଓଡ଼ିଶାକୁ ଅଶେଷ ଧନ୍ୟବାଦ। ପ୍ରତାପ ଦାସ, ଏଠି ଟଏଲେଟ୍ ନଥିଲା, ବାରମ୍ବାର ଓଡ଼ିଶା ହେଡ଼୍ଲାଇନ୍ ଓଡ଼ିଶା ଆସିବାରୁ କମ୍ପ୍ଲେନ୍ କରିବାରୁ ଦେଖୁଛି ଆଜି ଟଏଲେଟ୍ ଏଠି ହୋଇପାରିଛି, ତେଣୁ ପାଇଁ ହେଡ଼୍ଲାଇନ୍ ଓଡ଼ିଶାକୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର।